Hello friends, Jay Jagannath. Welcome to the Taste Nest. ଆଜି ଆମେ ବନେଇବା ପ୍ୟାନ୍ ଗ୍ରିଲ୍ ଚିକେନ୍, ଯେଉଁଟା ବହୁତ ହି ଫ୍ଲେଭରଫୁଲ୍, ଟେଣ୍ଡର ଆଉ ଟେଷ୍ଟି ବନିବ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଏହାକୁ ଥରେ ଘରେ ବନେଇଲେ ନା, ଆପଣ ରେଷ୍ଟୁରାଣ୍ଟ ଯିବା ନିହାତି ଭୁଲିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଗୋଟେ ମେରିନେଟ୍ ପ୍ରିପେୟାର କରିବା, ଯେଉଁଟାକୁ ଆମେ ଚିକେନରେ ଲଗେଇବା। ଗୋଟେ ବୋଲ୍ରେ 2ଟା ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଯିବା। ପୁଦିନା ପତ୍ର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ବଟା ଗୋଟେ ବଡ଼ ଚାମଚ। ହଙ୍କଡ଼ ମାନେ ମୋଟା ବସା ଦହି ଗୋଟେ କପ୍ ପକେଇଦେବା। ଏବେ ପକେଇବା ଚିକେନ ମସଲା ଗୋଟେ ସାନ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ସାନ ଚାମଚ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଗୋଟେ ସାନ ଚାମଚ, ହଳଦୀ ପାଉଡର ଗୋଟେ ସାନ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକେଇଦେବା, ଆମଚୁର ପାଉଡର ଅଧା ଚାମଚ, ଲେମ୍ବୁ ରସ ଗୋଟେ ସାନ ଚାମଚ ଆଉ ଟିକେ ତେଲ ପକେଇଦେବା। ଏବେ ସବୁକୁ ଭଲରେ ଫେଣ୍ଟି ଦେବା, ଯେମିତି ଗୋଟା ଗୋଟା ରହିବନି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନିଯିବ। ଇଏ ରେଡ଼ି ହେଇଗଲାଣି, ୟାକୁ ସାଇଡ଼ରେ ରଖିଦେବା। ଏବେ ଚିକେନରେ କଟ୍ ଲଗେଇବା। ମୁଁ ତିନିଟା ଚିକେନ ଲେଗ୍ ନେଇଛି ଆଉ ୟାକୁ ଭଲସେ ଧୋଇକି ସଫା କରିଦେଇଛି। ଦେଖନ୍ତୁ, ଏମିତି ଚିକେନରେ ଡିପ୍ କଟ୍ ଲଗେଇବା, ଯେମିତିକି ଆମର ମସଲା ଆଉ ଫ୍ଲେଭର୍ସ ଚିକେନରେ ଭଲସେ ପଶିଯିବ। ଆମେ ଯେଉଁ ମେରିନେଟ୍ ବନେଇଥିଲେ, ଚାଲନ୍ତୁ ସେଇଟା ଏବେ ଚିକେନ ଲେଗ୍ରେ ଆପ୍ଲାଏ କରିବା। ଦେଖନ୍ତୁ, ଏମିତି ଚିକେନରେ ଭଲସେ ଲଗେଇବା। ଚିକେନରେ ଆମେ ଯେଉଁ ସବୁ କଟ୍ ଲଗେଇଥିଲେ, ତା ଭିତରେ ବି ଭଲସେ ଲଗେଇବା, ଯେମିତିକି କୌଣସି ଜାଗା ବି ଖାଲି ରହିବନି। ଏବେ ଆମ ଚିକେନକୁ ଅଧା ଘଣ୍ଟା ଯାଏଁ ମେରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଗରମ ଗ୍ରିଲ୍ ପ୍ୟାନ୍ରେ ତେଲ ନେଇଯିବା ଆଉ ତା ଉପରେ ଚିକେନକୁ ପକାଇଦେବା। ଚିକେନକୁ ଭଲସେ ଅଧା ଘଣ୍ଟା ଯାଏଁ ଲୋ ଫ୍ଲେମ୍ରେ କୁକ୍ କରିବା। ମଝିରେ ମଝିରେ ୟାକୁ ଓଲଟଉଥିବା, ଯେମିତିକି ବୋଥ୍ ସାଇଡ୍ କୁକ୍ ହେଇଯିବ। ଦେଖନ୍ତୁ, ମଝିରେ ମଝିରେ ଚିକେନ ଉପରେ ଏମିତି ଅଏଲ୍ ଗ୍ରୀସ୍ କରିବା, ନହେଲେ ଚିକେନ ଡ୍ରାଏ ହେଇଯିବ। ଚିକେନ ତ ପୁରା ସିଝି ସାରିଲାଣି। ଏବେ ୟାକୁ ବସ୍ 2 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଆପଣ ବିଶ୍ୱାସ କରିବେନି, ଯେଉଁ ବାସ୍ନା, ପୁରା ମୁଣ୍ଡ ଖରାପ ହେଇଯିବ। ଏବେ ଦୁଇ ତିନିଟା ରସୁଣ କୋଲ ଆଡ଼୍ କରିଦେବା, ଖାଲି ବାସ୍ନା ପାଇଁ। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚିକେନକୁ ସର୍ଭିଂ ପ୍ଲେଟ୍ରେ ବାହାର କରିଦେବା। ୟା ଉପରେ ପକାଇବା ଟିକେ ଚାଟ୍ ମସଲା ଆଉ ଟିକେ ଲେମ୍ବୁ ରସ ପକାଇକି ସର୍ଭ କରିଦେବା। ବାସ୍, ଆମ ପ୍ୟାନ୍ ଗ୍ରିଲ୍ଡ ଚିକେନ୍ ହେଇଗଲା ବିଲକୁଲ ରେଡ଼ି। ଏବେ ବି ଆପଣମାନେ ଏଇଠି ଅଛନ୍ତି? ଆରେ ଯାଆନ୍ତୁ, ଘରେ ବନାନ୍ତୁ, ଘର ଲୋକଙ୍କୁ ଆଉ ସାଙ୍ଗମାନଙ୍କୁ ଖୁଆନ୍ତୁ। କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।